ଠକାମିର ଶିକାର ହୋଇଛନ୍ତି ମାର୍ଶାଘାଇ ଥାନା ଅନ୍ତର୍ଗତ ମହାକାଳପଡ଼ା ଏବଂ ମାର୍ଶାଘାଇ ବ୍ଲକର ଶତାଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଅର୍ଥ ଲଗାଣକାରୀ ସଂସ୍ଥା ଦ୍ୱାରା ଋଣ ଦେବା ପରେ ଦଲାଲ ଅର୍ଥ ଲଗାଣକାରୀ ସଂସ୍ଥାକୁ ଟଙ୍କା ଶୁଝିବ କହି ଲକ୍ଷାଧିକ ଟଙ୍କା ଆତ୍ମସାତ କରି ଫେରାର ହେବା ନେଇ ମାର୍ଶାଘାଇ ଥାନାରେ ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଲୁଣା ବ୍ରିଜ୍ ନିକଟ ଆଖଣ୍ଡଳମଣି ମନ୍ଦିର ପରିସରରେ ଚିଟ୍ଫଣ୍ଡରେ କ୍ଷତିଗ୍ରସ୍ତ ମହିଳାଙ୍କର ଏକ ସମାବେଶ ଅନୁଷ୍ଠିତ ହୋଇଛି। ଜମାକାର ମହିଳାଙ୍କୁ ବିଭିନ୍ନ ଅର୍ଥ ଲଗାଣକାରୀ ସଂସ୍ଥା ପ୍ରତି ମହିଳା ମଣ୍ଡଳୀର ସଦସ୍ୟମାନଙ୍କୁ 20,000-22,000 କରି ପ୍ରତି ସଦସ୍ୟଙ୍କୁ ଲୋନ୍ ଦିଆଯାଇଥିଲା, କିନ୍ତୁ ଜଣେ ଦଲାଲ ଅର୍ଥ ଲଗାଣକାରୀ ସଂସ୍ଥାକୁ ଲୋନ୍ ଟଙ୍କା ଶୁଝିବ ବୋଲି କହି ମହିଳାମାନଙ୍କ ନିକଟରୁ ଟଙ୍କା ନେଇ ଆଉ 9 ଲକ୍ଷାଧିକ ଟଙ୍କା ନେଇ ଫେରାର ହୋଇଯାଇଥିବା ମହିଳାମାନେ ମାର୍ଶାଘାଇ ଥାନାରେ ଅଭିଯୋଗ କରିଛନ୍ତି। ଏବେ ଅର୍ଥ ଲଗାଣକାରୀ ସଂସ୍ଥାମାନେ ଲୋନ୍ ଟଙ୍କା ଆଦାୟ କରିବା ପାଇଁ ବାରମ୍ବାର ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ନିକଟକୁ ଆସୁଛନ୍ତି। ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଦଲାଲ ଆତ୍ମସାତ କରିଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ଦଲାଲ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଟଙ୍କା ଫେରସ୍ତ ନେଇ ମହିଳାମାନେ ଦାବି କରିଛନ୍ତି। ଅଭିଯୋଗ ପାଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ମୋ ନାଁ ହେଉଛି ନଗେନ ଯୋଜନା, ମୁଁ ଜଣେ ସାମାଜିକ କର୍ମୀ। ମୁଁ ଏମିତି ଖବର ପାଇଲି ଯେ ମହାକାଳପଡ଼ା ଓ ମାର୍ଶାଘାଇ ଥାନା ଏରିଆରେ ବହୁତ ମହିଳାମାନେ, ଯେଉଁଥିରେ କି 70-80% ମହିଳା, ଦଳିତ ମହିଳା ଅଛନ୍ତି ଏବଂ ଆମର ଓବିସି ଜେନେରାଲ କାଷ୍ଟ ମହିଳାମାନେ ଅଛନ୍ତି, ଯେ ଗୋଟେ ଚିଟ୍ଫଣ୍ଡ ଠକେଇର ଶିକାର ହୋଇଛନ୍ତି। ମାମାନେ ଆଜି ତାଙ୍କ ପରିବାର ଅଶାନ୍ତି ସୃଷ୍ଟି ହୋଇସାରିଲେଣି, ଯେଉଁ ମାମାନେ ବିଷ ଖାଇଲେଣି, ତ କିଏ ଆତ୍ମହତ୍ୟା କରିବା ବସିଲେଣି, କାହାକୁ ନିଜର ସ୍ୱାମୀ ମଧ୍ୟ ବିଦା କରିଦେବା ବସିଲେଣି। କାରଣ ଏଠି କୋଟି କୋଟି ଟଙ୍କାର ଚିଟ୍ଫଣ୍ଡ ଠକେଇ। ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରୁଛି ଏବଂ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ଏସ୍ପି ମହୋଦୟଙ୍କୁ ଅନୁରୋଧ କରୁଛି ଯେ ଏ କେସ୍କୁ କ୍ରାଇମବ୍ରାଞ୍ଚକୁ ଦେଇ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଏ ମାମାନଙ୍କୁ ନ୍ୟାୟ ଦେବା ପାଇଁ। କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ। ଗୁଣୁପୁର ପୋଲିସର ବଡ଼ ଧରଣର ଜୁଆ ଆଡ଼ା ଉପରେ ଚଢ଼ାଉ। ସ୍ଥାନୀୟ କୈଠପଦର ଗ୍ରାମରେ ଜୁଆଡ଼ିମାନେ ଆଡ଼ା ଜମେଇଥିବା ଖବର ପାଇ ଅତର୍କିତ ଚଢ଼ାଉ କରିଥିଲା ପୋଲିସ। ସେମାନଙ୍କଠାରୁ 1,48,000 ଟଙ୍କା ଜବତ କରିବା ସହ 1 ଅଟୋ, 4 ବାଇକ୍ ଓ 6 ମୋବାଇଲ ଫୋନ୍ ଜବତ କରାଯାଇଥିବା ସୂଚନା ମିଳିଛି। ତେବେ ମୋଟ 6 ଗିରଫ କରାଯାଇଛି। ପୋଲିସର ଏହି କାର୍ଯ୍ୟଧାରାକୁ ସାଧାରଣରେ ବେଶ ପ୍ରଶଂସା କରାଯାଉଛି। ଗୁପ୍ତ ସୂତ୍ରରୁ ତଥ୍ୟ ପାଇଥିଲୁ ଆମେ ଯେ କୈଠପଦର ଯେଉଁ ଗାଁ ଅଛି ସେଠି ଗୋଟେ ଘରେ ନୂଆ ତିଆରି ହେଉଥିବା ଘରେ ଚାଲିଛି ଜୁଆ ଖେଳ ଚାଲିଛି, ତାସ୍ ଖେଳୁଛନ୍ତି ଲୋକ ବ୍ୟାଟିଂ କରିକିରି। ସେଇ ଖବର ଅନୁସାରେ ଆଇଏସି ସବ୍ ଇନ୍ସପେକ୍ଟର ଅନ୍ୟ ଅଫିସରମାନଙ୍କୁ ଧରିକି ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମେ ଚଢ଼ଉ କରିଥିଲୁ କାଲି ସନ୍ଧ୍ୟା ସମୟରେ। ଚଢ଼ଉରେ ଆମେ 6 ଲୋକଙ୍କୁ ଧରିଛୁ ଯେଉଁମାନେ ଜୁଆ ଖେଳୁଥିଲେ, ଆଉ ବେଟିଂ ଆମାଉଣ୍ଟ 1,48,450 ଟଙ୍କା, 6 ମୋବାଇଲ, 4 ଗାଡ଼ି ଆଉ ଗୋଟିଏ ଅଟୋ ଯେଉଁଥିରେ ଜୁଆଡ଼ିମାନେ ଯିବା ଆସିବା କରନ୍ତି, ତାକୁ ସବୁ ଜବତ କରିଛୁ। ଆଉ ସେ ସମ୍ବନ୍ଧରେ ଗୁଣପୁର ଥାନା କେସ୍ ନମ୍ବର 110 3OPG ଆକ୍ଟରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ। ଆଜି ସୁମୁଦ୍ରାଙ୍କୁ ସବୁ କୋର୍ଟ ଚାଲାଣ କରାଯିବ। ଗୁଣୁପୁର ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ନୟାଗଡ଼ ପଞ୍ଚାୟତର କଟୁପଲ୍ଲୀ ଗ୍ରାମରେ ଏକ ବିଶାଳ ଅଜଗର ସାପକୁ ଉଦ୍ଧାର କରାଯାଇଛି। ତେବେ ଖାଦ୍ୟ ଅନ୍ୱେଷଣରେ ସାପଟି ଆସି ରାଜେନ୍ଦ୍ର ବେହେରାଙ୍କ ବାଡ଼ିରେ ଥିବା ଜାଲରେ ଫସିଯାଇଥିଲା। ପ୍ରଥମେ ଗ୍ରାମର ଲୋକମାନେ ଦେଖି ଭୟଭୀତ ହୋଇଥିଲେ, ତାପରେ ବଡ଼ କାଳିମାଟି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବଡ଼ କାଳିମାଟି ବନ ବିଭାଗ ଅଧିକାରୀ ଆସି ପହଞ୍ଚି ସାପଟିକୁ ଉଦ୍ଧାର କରିଛନ୍ତି। ଯୋଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ 1 ହେଲାଣି ବଣୁଆ ହାତୀ ଆତଙ୍କ ବୃଦ୍ଧି ପାଇବାରେ ଲାଗିଛି। ଝାଡ଼ଖଣ୍ଡ ହାତୀପଲ ଗ୍ରାମାଞ୍ଚଳରେ ପ୍ରବେଶ କରି ଲୋକଙ୍କ ଘରଦ୍ୱାର ଭାଙ୍ଗିବା ସହ ବ୍ୟାପକ ଫସଲ ନଷ୍ଟ କରୁଥିବାର ଜଣାପଡ଼ିଛି। ନିକଟରେ ଦୁଧିଆଣି ରେଞ୍ଚ ଅନ୍ତର୍ଗତ ରସମତୋଳା ପଞ୍ଚାୟତ ଅଧୀନସ୍ଥ ଝାଡ଼ବେଡ଼ା ଗ୍ରାମ ମୁର୍ଗା ସାହିର ମାଳତୀ ମାଝି ଓ ସୁକୁରା ଲୋହରାଙ୍କ ଘର ଭାଙ୍ଗିବା ସହିତ ଆସବାବପତ୍ର ନଷ୍ଟ କରିଥିବାର ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ କରିଛି। ମାସକ ମଧ୍ୟରେ 60 ଅଧିକ ଘର ବଣୁଆ ହାତୀ ଭାଙ୍ଗିଥିବାର ବନ ବିଭାଗ ପାଖରେ ଅଭିଯୋଗ ହୋଇଛି। କରଞ୍ଜିଆ ବନଖଣ୍ଡ ଅଧୀନସ୍ଥ ପ୍ରାୟ 200 ଗ୍ରାମ ଅଧିବାସୀ ମନରେ ହାତୀ ଆତଙ୍କର ଭୟ ଘାରି ରହିଛି। ବଣୁଆ ହାତୀ ଦ୍ୱାରା କ୍ଷତିଗ୍ରସ୍ତଙ୍କୁ ସରକାର ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବା ସହ ବନ ବିଭାଗ ହାତୀପଲଙ୍କୁ ଘଉଡ଼ାଇବା ଦିଗରେ ପଦକ୍ଷେପ ନେଲେ ଲୋକେ ଆଶ୍ୱସ୍ତି ଅନୁଭବ କରିବେ ବୋଲି ଜଣାପଡ଼ିଛି। କରଞ୍ଜିଆରୁ ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ବରଦାପାଳ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି ରାଜା ରାଜୁଡ଼ା ସମୟରୁ ଚାଲି ଆସୁଥିବା ମା ମାଙ୍ଗେଳେଶ୍ୱରୀଙ୍କ ଜନ୍ତାଳ ପର୍ବ। ଭଲ ଚାଷ ସମସ୍ତଙ୍କ ମଙ୍ଗଳ ପାଇଁ ପ୍ରତିବର୍ଷ ଏହିଠାରେ ଜନ୍ତାଳ ଅନୁଷ୍ଠିତ ହୋଇଥାଏ। ସକାଳୁ ଆଖପାଖର ପ୍ରାୟ 18 ମୌଜାରୁ ଲୋକ ଆସି ମା ମାଙ୍ଗେଳେଶ୍ୱରୀ ପୀଠରେ ପୂଜାର୍ଚ୍ଚନା କରିଥାନ୍ତି। ଏଠିକାର ଦେହୁରୀ ଭୋରରୁ ଆସି ମାଙ୍କ ମାର୍ଜଣା କରିବା ପରେ ଆରମ୍ଭ ହୋଇଯାଏ ମାନସିକଧାରୀଙ୍କ ଭିଡ଼ ଏବଂ ବଳି ପଡ଼ିଥାନ୍ତି ଶତାଧିକ ନିରୀହ ପଶୁପକ୍ଷୀ।
ଆଉ ସେମାନଙ୍କ ରକ୍ତରେ ଲାଲ ହୋଇଥାଏ ସେହି ଅଞ୍ଚଳ। ତେବେ ବଳି ପ୍ରଥା ଉଚ୍ଛେଦ ହେବା ପରେ ମଧ୍ୟ ସଦର ମହକୁମା ଠାରୁ ମାତ୍ର 15 କିଲୋମିଟର ଦୂରରେ ଚାଲିଛି ବଳି। ପ୍ରଶାସନର ଏତେ ସବୁ ସଚେତନତା କାର୍ଯ୍ୟ ପରେ ମଧ୍ୟ ଲୋକେ ସଚେତନ ନ ହେବା ପରିତାପର ବିଷୟ। ତେବେ ଏହି ଯାତ୍ରା ଦେଖିବାକୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କେନ୍ଦୁଝରରୁ ସଂଗ୍ରାମପୁର ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ। ହାତୀମାନଙ୍କର ବାସସ୍ଥଳୀ ପାଲଟିଛି ମହାପିରୋଡ ରେଞ୍ଜ। ଓଡ଼ିଶାର ସବୁଠୁ ବଡ଼ ହାତୀ ପ୍ରବଣ ଅଞ୍ଚଳ ହେଉଛି ଏହି ରେଞ୍ଜ। ହାତୀ ଓ ମଣିଷ ମଧ୍ୟରେ ପ୍ରତ୍ୟହ ଛକାପଞ୍ଝା ଦେଖିବାକୁ ମିଳିଛି। ହାତୀ ପାଇଁ କିଛି ବି ଫରକ ପଡ଼ୁନାହିଁ, ଗାଁ ହେଉ ଅବା ସହର। ଏହି ଆତଙ୍କ ଭିତରେ ଆହତ ଶାବକ ହାତୀକୁ ଉଦ୍ଧାର କଲେ ଗ୍ରାମବାସୀ। ଢେଙ୍କାନାଳ ବନଖଣ୍ଡ ମହାବିରଳ ରେଞ୍ଜ ସାନ୍ତା ଫରେଷ୍ଟ ବିଟ୍ ଅଧୀନରେ ଥିବା ବାଇଁଗିଣିଆ ସଂରକ୍ଷିତ ଅଞ୍ଚଳରୁ ଏକ ହାତୀ ଶାବକ ଗାଁ ମୁହାଁ ହୋଇଯାଇଥିଲା। ମା ହାତୀଟି ଆହତ ଶାବକ ହାତୀଟିକୁ ବାଇଁଗିଣିଆ ଗ୍ରାମ ନିକଟସ୍ଥ ଏକ ବାଉଁଶ ବୁଦାମୂଳେ ଛାଡ଼ି ଚାଲିଯାଇଥିବା ଦେଖିବାକୁ ମିଳିଛି। ତେବେ ଗ୍ରାମବାସୀମାନେ ଶାବକ ହାତୀଟି ଗାଁ ପୋଖରୀ ବାଉଁଶ ବୁଦମୂଳେ ଛିଡ଼ା ହୋଇଥିବା ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଶାବକ ହାତୀଟିକୁ ଉଦ୍ଧାର କରିଥିଲେ। ତେବେ ଏହାକୁ ନେଇ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ଶାବକ ହାତୀଟି ଯୋଗୁଁ ଗାଁରେ ଭୟଭୀତ ଅଛନ୍ତି ଗ୍ରାମବାସୀ। ହାତୀ ଆକ୍ରମଣ କିମ୍ବା ଉପଦ୍ରବ କିଛି ନୂଆ କଥା ନୁହେଁ ବୋଲି ଗ୍ରାମବାସୀ ମଧ୍ୟ କହିଛନ୍ତି। ଶାବକ ହାତୀଟିକୁ ଉଦ୍ଧାର ପରେ ପରଜଙ୍ଗ ବିଏସ୍ଏସ୍ ଚିକିତ୍ସା କରି ଡିହଡ଼ଳ ଫରେଷ୍ଟ ବିଟ୍ର ଅଧିକ ଚିକିତ୍ସା ପାଇଁ ରଖାଯାଇଅଛି। କାମାକ୍ଷାନଗରରୁ ପ୍ରକାଶ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।